ବଲାଙ୍ଗୀର ଜିଲ୍ଲା ବନଗୁମୁଣ୍ଡା ବ୍ଲକରେ ସରକାରୀ ଯୋଜନା ସବୁ ବାଟ ମାରଣ ଏହା ଅଭିଯୋଗ କରିଛନ୍ତି ବିଜେଡି ନେତା ରୂପେଶ ବେହେରା। ଅଭିଯୋଗ ଅନୁସାରେ ବ୍ଲକରେ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ବିଭିନ୍ନ ଉନ୍ନତିମୂଳକ ଯୋଜନା ଲୋକଙ୍କ ପାଇଁ କରିଥିଲେ ମଧ୍ୟ ବନଗୁମୁଣ୍ଡା ବ୍ଲକରେ ସବୁ ଯୋଜନା ବାଟ ମାରଣ ହୋଇପଡ଼ିଛି। ରୂପେଶଙ୍କ କହିବା ଅନୁସାରେ ରାସନ କାର୍ଡ଼ ବଣ୍ଟନରେ ଦୁର୍ନୀତି ସହ ପ୍ରକୃତ ହିତାଧିକାରୀଙ୍କୁ ନ ମିଳିବା, ବନଗୁମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଞ୍ଚାୟତ ପ୍ରତିନିଧି ସରପଞ୍ଚମାନଙ୍କ ସହିତ ଆଲୋଚନା ନକରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି କରିଛନ୍ତି, ଫଳରେ ପଞ୍ଚାୟତରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବା ସହ ଆକ୍ରୋଶ ଦେଖିବାକୁ ମିଳୁଛି। ନିରନ୍ତର ମରୁଡ଼ି ପଡ଼ୁଥିବା ସତ୍ତ୍ୱେ ବୀମା ଯୋଜନା ଲାଭ ଚାଷୀ ପାଇପାରୁନାହାନ୍ତି। ଅନ୍ୟପକ୍ଷରେ ବ୍ଲକରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀ ବ୍ଲକରେ ବାସ ନ କରିବା କାରଣରୁ ବିଳମ୍ବରେ କାର୍ଯ୍ୟାଳୟକୁ ଆସୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶେଷରେ ରୂପେଶ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନମୁଖୀ କାର୍ଯ୍ୟ କରିବା କଥା କହିଲେ। ସାତ ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବା ଚେତାବନୀ ଦେଇଛନ୍ତି ରୂପେଶ ବେହେରା। ଆମର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ବ୍ଲକ ଅଧିକାରୀ ଯିନି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସରକାରୀ ଉନ୍ନତିମୂଳକ କାମ ଯେନ୍ ଆସୁଛି ପ୍ରକୃତ ହିତାଧିକାରୀମାନଙ୍କ ପାଖେ ନେଇ ପହଞ୍ଚି ପାରବା। ସେ ଅଫିସରେ ବସି ବସି ସବୁ ଜିନିଷ କରୁଛନ୍। ଏବଂ ଦୁଇ ନମ୍ବର ଜିନିଷ ହେଉଛି ସେ ମନମୁଖୀ ଇ ଟାଇମ୍ରେ ଯେନ୍ ଟାଇମ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ ଚୟନ ଚାଲିଛେ, ଯେନ୍ ଟାଇମ୍ରେ ଆକ୍ସନ ପ୍ଲାନ୍ ମାନେ ପ୍ରସ୍ତୁତି ଚାଲିଛେ, ମନମୁଖୀ ଭାବରେ ଆକ୍ରୋଶମୂଳକ ଭାବରେ ବିଭିନ୍ନ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଜାଣି ଜାଣିକିରି ସେ ବଦଲି କରିଛନ୍। ଏବଂ ଆମେ ଜାଣବାର୍ ଲାଗି ଚାହୁଁଛୁ ସେ ଇ ସବୁ ଜିନିଷ କାର୍ ପ୍ରେସରରେ କରିଛନ୍। ଯେନ୍ ସମୟରେ ଚାନ୍ଦତରା ପଞ୍ଚାୟତରେ ସେନର କାର୍ଯ୍ୟନିର୍ବାହୀମାନଙ୍କୁ ଅଧିକାରୀଙ୍କୁ ବଦଲି କରାଯାଇଛେ, ସେନର ଜନସାଧାରଣ ଅସନ୍ତୋଷ ଦେଖାଯାଉ, ସେମାନେ କହୁଛନ୍ ଯେ ଇ ସମୟରେ କାର୍ ପ୍ରତି ଆମର ତ କିଛି ଅଭିଯୋଗ ନାଇଁନ, ଆଉ ପଞ୍ଚାୟତ ଠିକ୍ ଚାଲିଛି, କାହିଁକି ମାନେ ବଦଲି କରାଗଲା। ଏବଂ ବିଭିନ୍ନ ଏମିତି ସମସ୍ୟା ଅଛି, ରାସନ କାର୍ଡ଼ର ସମସ୍ୟା ଅଛି, ବାର୍ଦ୍ଧକ୍ୟ ଭତ୍ତାର ସମସ୍ୟା ଅଛି, ଯେନ୍ଟାକି ପ୍ରକୃତ ହିତାଧିକାରୀ ନେଇ ପାଇପାରବାର। ଏବଂ ଆମେ ଚାହୁଁଛୁ ସାତ ଦିନ ଭିତରେ ଏ ସବୁ ଜିନିଷର ସେ ସମସ୍ୟାର ସମାଧାନ କରନ୍ ଏବଂ ଆମକୁ ସେ ସମସ୍ୟାର ସମାଧାନ କରିକି ଜବାବ ଦଉନ୍ ଯେ ଏ ସବୁ ଜିନିଷ ଠିକ୍ରେ କେମିତି କରି ଚାଲବା। ନହେଲେ ଆଠ ନମ୍ବର ଦିନ, ଆଠ ତାରିଖ ଦିନ ମୁଁ ନିଜେ ବ୍ଲକ ସାମ୍ନାରେ ଅମରଣ ଅନଶନ ହଙ୍ଗର ଷ୍ଟ୍ରାଇକ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଜେ ବସିବାର ଲାଗି ସ୍ଥିର କରିଛି। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।